ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରାଧାମାଧବ ରଥଙ୍କ ରଚିତ ତିନୋଟି ଶିଶୁ କିଶୋର ଉପନ୍ୟାସ ମୋ ପାପା, ରାଜା ରାଓଙ୍କ ଫାର୍ମ ହାଉସ ଏବଂ ଗଛ କହୁଛି କଥାର ଶୁଭ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଆୟୋଜିତ ଏହି ସାରସ୍ୱତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ନବପଲ୍ଲବର ସମ୍ପାଦକ ବିଶିଷ୍ଟ ଶିଶୁ ସାହିତ୍ୟିକ ବଙ୍କିମ ଚନ୍ଦ୍ର ନାୟକ। ଶିଶୁ ସାହିତ୍ୟ ରଚନା ବେଳେ କେଉଁ ବୟସର ପିଲାମାନଙ୍କ ପାଇଁ ଲେଖିବାକୁ ଯାଉଛନ୍ତି, ସେ ସମ୍ପର୍କରେ ପ୍ରଥମେ ଲେଖକମାନେ ଧ୍ୟାନ ଦେବା ଆବଶ୍ୟକ। ପୁରସ୍କାର ପାଇଁ ନୁହେଁ, ପିଲାମାନଙ୍କ ମନୋରଞ୍ଜନ ତଥା ସାମଗ୍ରିକ ବିକାଶ ପାଇଁ ଲେଖକମାନେ ଶିଶୁ ସାହିତ୍ୟ ରଚନା କରିବା ଉଚିତ ବୋଲି ସେ ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ରୂପେ ଶିଶୁ ସାହିତ୍ୟିକ ଡକ୍ଟର ଲକ୍ଷ୍ମୀକାନ୍ତ ଖୁଣ୍ଟିଆ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଶିଶୁ ସାହିତ୍ୟିକ ବୀରେନ୍ଦ୍ର ମହାନ୍ତି, ନାଟ୍ୟକାର ଡକ୍ଟର ହେମନ୍ତ କୁମାର ଛୋଟରାୟ, ଶିଶୁ ସାହିତ୍ୟିକ ସତ୍ୟନାରାୟଣ ମିଶ୍ର ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପୁସ୍ତକ ଗୁଡ଼ିକର ସମୀକ୍ଷା କରିଥିଲେ ବିଶିଷ୍ଟ ଶିଶୁ ସାହିତ୍ୟିକ ପ୍ରଭାତ ଚନ୍ଦ୍ର ରଥ, ଲକ୍ଷ୍ମୀକାନ୍ତ ଦଳେଇ ଓ ପ୍ରଶାନ୍ତ କୁମାର ମଙ୍ଗରାଜ। ଏହି ସାରସ୍ୱତ ଉତ୍ସବରେ କବି ଦାମୋଦର ମହାନ୍ତି ଅଧ୍ୟକ୍ଷତା କରିଥିଲେ। ଲେଖକ ଶ୍ରୀ ରଥ ତାଙ୍କ ପୁସ୍ତକ ଗୁଡ଼ିକ ସମ୍ପର୍କରେ ସୂଚନା ଦେବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ମଞ୍ଚ ସଞ୍ଚାଳନ କରିଥିଲେ ଶ୍ୟାମପ୍ରକାଶ ସେନାପତି। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କାଳୀପ୍ରସାଦ ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। ପରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ତାରାନନ୍ଦିନୀ ରଥ ଓ ସୁଦୀପ୍ତା ମିଶ୍ର କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।